ବର୍ତ୍ତମାନ ପାଇଁ ଆମର ସବୁ ଟାଇଲ୍ କାମ ସରିଯାଇଛି। ସବୁ ସରିଗଲା ପରେ ଦେଖନ୍ତୁ, ହୋମ୍ କ୍ଲିନିଂ ଗୋଟେ ବଟଲ୍ ଅଛି, ପ୍ରତ୍ୟେକ ହାର୍ଡ଼ୱେର୍ ଷ୍ଟୋର୍ ମାନଙ୍କରେ ମିଳିବ। ସେଇଟାକୁ ଆଣିବେ। ଏଥିରେ 3 ଜଗ ପାଣି, ଏଥିରୁ ଗୋଟିଏ ବଟଲ୍ ମିଶାଇବେ। ମିଶାଇଲା ବେଳେ ଟାଇଲ୍ ଗୁଡ଼ାକ ଯେତେ କାଚଡ଼ା ହେଇଥିଲେ ମଧ୍ୟ ତାକୁ ପରିଷ୍କାର ଏମିତିଆ ହେଇଯିବ। ଦେଖନ୍ତୁ, ଏଭଳିଆ ପୋଛା ଯାଉଛି। ଆମେ ଏଥିରେ ଫେଣ୍ଟି ଦେଇଛୁ। ବର୍ତ୍ତମାନ ପାଇଁ 3 ଡବା ପାଣିରେ ବର୍ତ୍ତମାନ ଗୋଟିଏ ବଟଲ୍ ହୋମ୍ କ୍ଲିନିଂରେ ଦେଇଦେଇଛୁ। ଦେଇଦେଲା ପରେ ତାକୁ ମିକ୍ସ କରିଦେଇଛୁ। ଏଇଭଳିଆ ପରିଷ୍କାର ଭାବରେ ପୋଛି ଦେଇଛୁ। ଆକୁ ପୋଛା ସରିଲା ପରେ ଘଣ୍ଟେ ଟାଇମ୍ ଦେବେ, ପୁରା ଡ୍ରାଏ ହେଇଯିବ। ଅଲ୍ ଏରିଆ ପୁରା ଶୁଖିଯିବ। ଶୁଖିଗଲା ପରେ ବର୍ତ୍ତମାନ ପାଇଁ ଆ ଉପରେ ଗ୍ରାଉଡ଼ି ମରାଯିବ। ଗ୍ରାଉଡ଼ି, ଖାଲି ଗ୍ରାଉଡ଼ି ମାରିବେନି। ଫ୍ଲୋରିଂରେ ଯଦି ଗ୍ରାଉଡ଼ି ମାରୁଛନ୍ତି, ଏଭଳିଆ ଗ୍ରାଉଡ଼ି ମାରିବେ। ହ୍ୱାଇଟ୍ ସିମେଣ୍ଟ ମାରିବେନି, ଏଭଳିଆ ଗ୍ରାଉଡ଼ି ମାରିବେ। ଏଥିରେ ଗୋଟେ ପ୍ୟାକେଟରେ ଏଥିରୁ ଅଧୁଟେ ଦେବେ। ଏଇଟା ବର୍ତ୍ତମାନ 100 ଏମ୍ଏଲ୍ର ଗୋଟେ ଆଣିଛୁ ଆମେ। ଆ ନାଁ ହେଲା ଡକ୍ଟର ଫିକ୍ସ। ଏଥିରୁ ବର୍ତ୍ତମାନ ପାଇଁ ଆଉ ଏ ଗ୍ରାଉଡ଼ି ମିଶେଇକି ଆକୁ ଦେବେ। ମିଶେଇକି ଦେଲା ପରେ ଆକୁ ତଳେ ସବୁ ମାରିବେ। ମାରିଲା ପରେ ଯଦି ମଇଳା ବାଇଚାନ୍ସ ହୋଇଯାଏ, ଜଣା ପଡ଼ିବନି, କାରଣ ଏଇଟା ହେଉଛି ବ୍ରାଉନ୍ କଲର୍ ଟାଇପ୍ର, ଏଇଟା ଜଣା ପଡ଼ିବନି। ହ୍ୱାଇଟ୍ ସିମେଣ୍ଟ ହେଲେ ଜଣା ପଡ଼ିବ। ଦେଖନ୍ତୁ, ଆମର ସଫାସୁତୁରା ସରିଯାଇଥିଲା। ତାପରେ ଆମର ଗ୍ରାଉଡ଼ି ମରାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏଭଳିଆ ଗ୍ରାଉଡ଼ି ମରାଯାଉଛି। ଅଲ୍ ଏରିଆ ଗ୍ରାଉଡ଼ି ମରା ସରିଗଲା ପରେ ଆକୁ କାପଡ଼ା, ଶୁଖିଲା କାପଡ଼ାରେ ପୋଛାଯିବ। ଓଦା କାପଡ଼ାରେ ପୋଛିଲେ କି ଟାଇଲ୍ ତ ସବୁଆଡ଼େ ଲାଗିଯିବ। ଲାଗିଗଲା ପରେ ଛାଡ଼ିବ ନାହିଁ। ଛାଡ଼ିଲେ, ନ ଛାଡ଼ିଲେ ତାକୁ ଦାଗ ଦାଗ ଭଳିଆ ଦେଖାଯିବ। କିନ୍ତୁ ଶୁଖିଲା କାପଡ଼ାରେ ହିଁ ପୋଛିବେ, ହେଲେ ଓଦା କାପଡ଼ାରେ ପୋଛିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।